ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଭଗବାନ ଦୟାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ ହେଉଛି ମୋର ମାଛରୁ। ଆଜି ବହୁତ ସାରା ମାଛ ଆସିଛି, କାରଣ ମୁଁ 2 ସପ୍ତାହ, ପ୍ରାୟତଃ 3 ସପ୍ତାହ, ମାସେ ପାଖାପାଖି ହେଇଗଲାଣି ମୁଁ ଆମିଷ ଖାଇନି। ତ ଭାବୁଛି ଆଜି ମୁଁ ଖାଇବି। ନାଇଁ, 2 ସପ୍ତାହ ହେବ ମୁଁ ଆମିଷ ଖାଇନି। ତ ତାକୁ ମାଛ ଆଣିଦେଇଥିଲି ଆଜି, ମୁଁ ତାକୁ ଧୋଇ ଧାଇକି ସବୁ ସଫା କରିଦେଲି। ସଫା କରିକି ଆଉ ତାକୁ ସେଥିରେ ଲୁଣ ହଳଦୀ ଭଲସେ ଗୋଳା ଗୋଳି କରିକି ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରିକି ତାକୁ ମୁଁ ଗୋଟେ ସାଇଡ଼୍ରେ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ମାଛ ଆଣୁଛନ୍ତି, ଯେତେବେଳେ ଲୁଣ ହଳଦୀ ପକାଇବେ, ସେତେବେଳେ ଯଦି ଆପଣଙ୍କର ମାଛ ଭାଜିଲା ବେଳେ ଭାଙ୍ଗିଯାଏ, ତ ଲେମ୍ବୁ ଗୋଟେ ଚିପୁଡ଼ିକି ପକାଇଦେବେ, ଆଉ ମାଛ ଭାଙ୍ଗିବନି। ଏଇଟା ମୋର ଗୋଟେ ଟିପ୍ ଭାବିପାରନ୍ତି। ତ ମୁଁ ସବୁ ଲୁଣ ହଳଦୀ ଗୋଳେଇକିରି ଏଠି ରଖିଦେଇଥିଲି। ମୁଁ ଏବେ ତାକୁ କଡ଼େଇ ଗରମ କରିକି, ତେଲ ମଧ୍ୟ ଗରମ ହେଇଗଲାଣି, ଧୂଆଁ ବାହାରିଲାଣି, ତ ତାକୁ ଏବେ ସବୁ ଗୋଟି ଗୋଟିକିରି ମାଛକୁ ଏଠି ପକାଇଦେବି। ପକାଇ ଦେଇକିରି ମାଛକୁ ଭଲସେ ଡିପ୍ ଫ୍ରାଏ କରିଦେବି। ତାକୁ ମୁଁ ଏଠି ମାଛ ତରକାରୀ କରିବି, ମସଲାବାଲା ମାଛ ଝୋଳ କରିବି। ବହୁତ ପତଲା ପତଲା ଝୋଳ ଦେଇକି ଆଜି ଗୋଟେ ମାଛ ଝୋଳ କରିବି, ଭଲ ଟେଷ୍ଟି ବାଲା, ଆଉ ଗରମ ଗରମ ଭାତରେ ଖାଇବାକୁ ପୁରା ମଜା ଲାଗିବ। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ, ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ସାଙ୍ଗମାନେ। ଅନ୍ୟ ସବୁ ଚ୍ୟାନେଲମାନଙ୍କୁ, ଯେଉଁ ଚ୍ୟାନେଲମାନଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନେ ଅଯଥା ଭିଡ଼ିଓ ସବୁ ଆଣୁଛନ୍ତି, ନିଜ ଘର ପରିବାରର ଫ୍ୟାମିଲି ମ୍ୟାଟରକୁ ଆଣୁଛନ୍ତି, ତଥାପି ଆପଣମାନେ ତାଙ୍କୁ ସବସ୍କ୍ରାଇବ୍, ସପୋର୍ଟ କରୁଛନ୍ତି। ବଟ୍ ଯେଉଁମାନେ ଜେନ୍ୟୁନଲି ଭିଡ଼ିଓ କରୁଛନ୍ତି, ଆପଣମାନେ ତାଙ୍କୁ ସପୋର୍ଟ କରୁନାହାନ୍ତି। ତ ମୋତେ, ମୁଁ ଭାବୁଛି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ମଧ୍ୟ କରିବେ। ତ ଏଠି ଗୋଟେ ଭାରି ମାଛ ଭଜା ଅଲରେଡ଼ି ମୁଁ ସାରିଦେଲି। ୟାକୁ ମୁଁ ଗୋଟେ କଂସାକୁ କାଢ଼ି ନେଇଯିବି ଆଉ ଟିଫିନ୍କୁ କାଢ଼ି ନେଇଯିବି। ତାପରେ ମୁଁ ନେକ୍ସଟ ଭାରି ମାଛ ପୁଣି ଭାଜିବି। ଏମିତି ଗୋଟେ ଗୋଟେ ଭାରି ମାଛ ଭାଜେ, କାରଣ ସବୁ ଭଲସେ ହେଇଯାଏ ମାଛ ଗୁଡ଼ାକ। ଆଉ ମାଛ ଗୁଡ଼ାକ ସାଙ୍ଗମାନେ, ଯେତେବେଳେ ବି ଆପଣ ଭାଜୁଛନ୍ତି, ପୁରା କଡ଼ା ଭଜା କରିବେନି। ପୁରା ସିମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଅଳ୍ପ ତେଲ ଦେଇକି ତେଲକୁ ଏମିତି ବୁଲେଇ ବୁଲେଇ ଭାଜିବେ। ଦେଖିବେ ମାଛର ଆମିଷ ସ୍ମେଲ୍ଟା ଯେଉଁଟା, ସେଇଟା ପଳେଇବ, ବହୁତ ଭଲ ସ୍ମେଲ୍ ଆସିବ, ଆଉ ତାପରେ ମାଛ ମଧ୍ୟ ଭିତରୁ ମଧ୍ୟ ଭଲସେ ସିଝିଯିବ, ଭଲ ଲାଗିବ। ଆଉ ଯଦି ଆପଣ ଡିପ୍ ଫ୍ରାଏ କରୁଛନ୍ତି, ତ ଉପରଟା ସିଝିଯିବ କିନ୍ତୁ ଭିତରଟା ହେଇନଥିବ। ତ ଏଇଟା ମୋତେ ମୋ ଶାଶୁ କହିଥିଲେ କି ଯେତେବେଳେ ବି ମାଛ ଭାଜିବୁ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବୁ, ଯେମିତିକି ମାଛ ଭିତରୁ ଉପରୁ ଦୁଇଟା ଯାକରକୁ ଭଲସେ ହେଇଯିବ। ତ ସାଙ୍ଗମାନେ, ଏଠି ମୋର ଗୋଟେ ଭାରି ମାଛ ଭଜା ଅଲରେଡ଼ି ସରିଗଲାଣି। ତ ଏଠି ମୁଁ ଆଉ ଗୋଟେ ଭାରି ମାଛ ପକାଇବି, ତ ସେଥିଲାଗି ପୁଣି ଆଉ ଟିକେ ତେଲ ଆବଶ୍ୟକ। ତ ଆଉ ଟିକେ ତେଲ ଏଠି ମୁଁ କଡ଼େଇରେ ଏମିତି ବୁଲେଇ ଦେବି। କଡ଼େଇରେ ତେଲ ଏମିତି ବୁଲେଇ ଦେଇକିରି ପୁଣି ଆଉ ଯେଉଁ ମାଛ ଅଛି, ତାକୁ ପୁଣି ଏଠି ଆଡ଼୍ କରିବି। ଆଡ଼୍ କରିକି ତାକୁ ପୁଣି ଭଲସେ ଭାଜିଦେବି। ତାପରେ ଆମେ ମାଛ ତରକାରୀଟେ କରିବା। ତ ସାଙ୍ଗମାନେ, ଆପଣମାନେ କାହା ଆପଣମାନଙ୍କୁ କାହାକୁ କାହାକୁ ମାଛ ଝୋଳ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ଆଜି ସ୍ୱାମୀଙ୍କର ଫରମାଇଶରେ ମାଛ ଝୋଳ ହେଉଛି। ତାଙ୍କୁ ମସଲା ମସଲା ମାଛ ବେଶୀ ଭଲ ଲାଗେନି, ପୁରା ପତଳା ପତଳା ଝୋଳବାଲା ମାଛ ବହୁତ ଭଲ ଲାଗେ। ତ ମୁଁ ଗୋଟେ 2 ଭାରି ମାଛ ଅଲରେଡ଼ି ଭାଜି ସାରିଲାଣି, ଆଉ ଯେଉଁ ଚିଙ୍ଗୁଡ଼ି ଆଣିଥିଲି ତାକୁ ମଧ୍ୟ ମ୍ୟାରିନେଟ୍ କରିକି ରଖିଥିଲି, ତ ତାକୁ ମଧ୍ୟ ଭାଜିଦେଲି। ତାପରେ ଆମେ ଏବେ ତରକାରୀ ପ୍ରୋସେସ୍କୁ ଯିବା। ତରକାରୀ ପାଇଁକା ମୁଁ ଏଠି କ'ଣ କଲି ନା, 2ଟା ବଡ଼ ବଡ଼ ସାଇଜ୍ ଆଳୁକୁ ଏମିତି ହିଁ କାଟିକି ନେଇଯାଇଥିଲି, ତାକୁ ଲୁଣ ପକାଇକି ଟିକେ କଡ଼େଇରେ ତେଲରେ ଭାଜିଦେଲି। ସବୁ ମାଛକୁ ମୁଁ ଏଠି କାଢ଼ିକି ନେଇଯାଇଛି ଭାଜିକିରି। ତାପରେ ଆଳୁକୁ ମଧ୍ୟ ଭଲସେ ଫ୍ରାଏ କରିଦେବା। ଦୁଇ ପଟ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆଳୁଟାକୁ ଆମେ ତାକୁ ଗୋଟେ କଂସାକୁ କାଢ଼ି ନେଇଯିବା। ତାପରେ ଆମେ ତରକାରୀ କରିବା। ତ ସାଙ୍ଗମାନେ, ମୁଁ ତରକାରୀ ପାଇଁକା ଅଲରେଡ଼ି ସବୁ କାଟିକି ରଖିଦେଇଛି, କାରଣ ମୁଁ ବହୁତ ଜଲ୍ଦି ଜଲ୍ଦିରେ ତରକାରୀ କରୁଛି। ତ ଭିଡ଼ିଓ ବନେଇବି, ପୁଣି ତରକାରୀ କରିବି, ଦୁଇଟା ଯାକ ଏକା ବେଳକୁ ତ ଆଟ୍ ଏ ଟାଇମ୍ ହେଇପାରିବନି। ତ ମୁଁ କିଛି କାମ ଆଗରୁ କରିକି ରଖିଦେଇଛି, ଯେଉଁଟା ମୁଁ ଏମିତି ଭିଡ଼ିଓରେ ଗୋଟେ ଗୋଟେ ପରେ ଗୋଟେ ଆପଣଙ୍କୁ କହିଚାଲିବି। ତ ସବୁ ଆଳୁକୁ ତ କାଢ଼ିକି ନେଇଗଲେ। ଏବେ ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ପକାଇକିରି ଆମେ ପିଆଜ ପକାଇଦେବା। ଯେଉଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେଇଛି ଚୁନ ଚୁନ କରି। ତ ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ର ପିଆଜ ଗୋଟେ ମଧ୍ୟ ନେଇପାରିବେ, ବା ଆପଣଙ୍କର ତରକାରୀର ପରିମାଣ ଅନୁସାରେ ଆପଣ ପିଆଜ ଆଡ଼୍ କରିପାରିବେ। ତ ମୁଁ ଏଠି ପିଆଜକୁ ହାଲକା ଭାଜି ନେବି, ତାପରେ ସେଥିରେ ଲୁଣ ଆଡ଼୍ କରିଦେବି ସାଙ୍ଗମାନେ, କାରଣ ଆପଣମାନେ ଯଦି ଭିଡ଼ିଓ ରେଗୁଲାର ଦେଖୁଥିବେ ତ ଜାଣିପାରୁଥିବେ, ପିଆଜରେ ଲୁଣ ଆଡ଼୍ କଲେ ପିଆଜ ଜଲ୍ଦି ସିଝିଯାଏ ଏବଂ ଜଲ୍ଦି ତା'ର ସେ ଜଲ୍ଦି ହେଇଯାଏ, ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯାଏ। ତ ପିଆଜ ଏଠି ସେପଟେ ଭାଜିବା ପାଇଁ ବସେଇ ଦେଇଛି। ତାପରେ ଏପଟେ ଅଦା, ରସୁଣ, ଜିରାର ଗୋଟେ ପେଷ୍ଟ ବନେଇ ନେଇଗଲି ମସଲା ପାଇଁ। ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ନେଇଥିଲି, ତାକୁ ଏଠି ଆଡ଼୍ କରିଦେବି। ସିଏ ଅଳ୍ପ କିଛି ସମୟ ସିଝିଗଲା ପରେ ଆମେ ସେଥିରେ ମସଲାକୁ ଆଡ଼୍ କରିଦେବା। ଅଦା, ରସୁଣ, ଜିରାର ପେଷ୍ଟ ଆଡ଼୍ କରିକିରି ତାକୁ ଏଠି ଭଲସେ ପିଆଜ ଆଉ ଆମର ଟମାଟୋ ସାଙ୍ଗରେ ମିଶାଇଦେବା। ମିଶାଇ ଦେଇକିରି ତାକୁ ଭଲସେ କଷାକଷି କରିଦେବା ସାଙ୍ଗମାନେ। ମସଲାଟା କଷିଦେବା, ଯେମିତି ତା'ର ଅଦାର ଆଉ ରସୁଣର ସ୍ମେଲ୍ଟା ପଳେଇବ। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ, ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ, ଯେଉଁମାନେ ରାଗ ଖାଆନ୍ତି, ତ ସେମାନେ ନର୍ମାଲ୍ ରାଗ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ମୋ ଘରେ ପିଲା ପୁଅ ଅଛି ମୋର, ତ ସେ ରାଗ ଖାଏନି, ତ ମୁଁ ସେଥିପାଇଁକା ମୁଁ ଏଠି କାଶ୍ମୀରୀ ଚିଲି ଅଳ୍ପ ଟିକେ ପକାଇ ଦିଏ କେବଳ କଲର୍ ପାଇଁ। ବାକି ମୁଁ ଆଉ ଯାହାର ଦରକାର ଲଙ୍କା, ସେ କଞ୍ଚା ଲଙ୍କା ମୁଁ ଦେଇଦିଏ, ସେ ଖାଆନ୍ତି। ତ ଏଠି ମୁଁ ଦେଖିଲେ ମସଲା ପୁରା କଷି ହେଇଗଲାଣି। ମୁଁ ଏଇଠି ସାଙ୍ଗମାନେ ଚିକେନ୍ ମସଲା ୟୁଜ୍ କରୁଛି, ତ ଆପଣମାନେ ଚାହିଁଲେ ଫିସ୍ ମସଲା କିମ୍ବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଚିକେନ୍ ମସଲା ୟୁଜ୍ କରୁଛି। ଚିକେନ୍ ମସଲା ଏଠି ମସଲାରେ ପକାଇଦେବା। ପକାଇ ଦେଇକରି ପୁଣି ଆଉ ଥରେ ଭଲସେ କଷାକଷି କରିଦେବା ସାଙ୍ଗମାନେ, କାରଣ ଯେହେତୁ ମସଲାଟା ପଡ଼ିଲା, ମସଲାଟା ପୁଣି ଏ ଯେଉଁ ଅଦା, ରସୁଣ, ପିଆଜ ମସଲା ସାଙ୍ଗରେ ମିଶିବା ଦରକାର କି ନାହିଁ? ତ ମସଲାଟା ପୁରା ଅଲରେଡ଼ି ହେଇଗଲାଣି। ହେଇ ତାପରେ ଏବେ ମସଲାଟାକୁ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ତାପରେ ଆମେ ଏବେ ଯେଉଁ ଭାଜିକି ରଖିଥିବା ଆଳୁକୁ ଏଠି ଆଡ଼୍ କରିଦେବା। ଆଳୁକୁ ମଧ୍ୟ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲା ସାଙ୍ଗରେ ଭଲସେ କଷିଦେବା ଆଳୁକୁ, ଯେମିତି ମସଲାଟା ମଧ୍ୟ ଆଳୁରେ ମଧ୍ୟ ମସଲାର ସବୁ ସ୍ମେଲ୍ ଆସିବ। ତ ଆମେ ଏଠି ଭଲସେ କଷାକଷି କରିଦେଲେ ଆଳୁକୁ। ତ କଷାକଷି କରିକିରି ସାଙ୍ଗମାନେ 5 ମିନିଟ୍ କଷିଦେବା। ତାପରେ ଆମେ ଏଠି ଆବଶ୍ୟକ ମୁତାବକ ଏଠି ପାଣି ଆଡ଼୍ କରିବା। ଆପଣମାନଙ୍କୁ ତ ଯଦି ମୋଟାର ମୋଟା ଝୋଳ ଦରକାର, ତ ଏଠି କମ୍ ପାଣି ଆଡ଼୍ କରିବେ, ଗୋଟେ ଗ୍ଲାସ୍ ଖଣ୍ଡେ, ଯେତିକି ଦରକାର ଆଳୁ ସିଝିବା ପାଇଁ। କାରଣ ଭାଜିଲା ବେଳେ ଆଳୁ ଅଲରେଡ଼ି 70% ସିଝି ଯାଇଛି, ଆଉ 30% ସିଝିବା ପାଇଁ ଯେତିକି ଦରକାର ଆପଣ ସେତିକି ପାଣି ଆଡ଼୍ କରିବେ। ମୋର ଯେହେତୁ ଟିକେ ପତଳା ଝୋଳ ଦରକାର, ମୁଁ ସେଥିପାଇଁ ଟିକେ ଅଧିକ ପାଣି ଆଡ଼୍ କରିଛି ଆଉ ତାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ସାଙ୍ଗମାନେ ଆଳୁ ଅଲରେଡ଼ି ସିଝି ଯାଇଥିଲା, ତ ମୁଁ ଏଠି ମାଛ ପକାଇ ପକାଇ ଦେଇଥିଲି। ସେଇଟା ସୁଟ୍ କରିବା ପାଇଁ ତରବରରେ ମୋର ମନେ ନାହିଁ। ତାପରେ ଧନିଆ ପତ୍ର କାଟିକି ରଖିଛି, ଆଉ ଏଠି ଗୋଟେ ରୁଚିର ଗରମ ମସଲା, ସରି, ଭାରତର ଗରମ ମସଲାଟେ ନେଇଛି। ତାପରେ ଆମେ ଏଠି କ'ଣ କରିବା ନା, ଅଲରେଡ଼ି ଆଳୁ ଫାଳୁ ସବୁ ସିଝିଗଲାଣି ତରକାରୀରେ, ତ ଆମେ ଏଠି ଆମର ଆଡ଼୍ କରିଦେବା କ'ଣ? ଗରମ ମସଲା ଆଉ ଧନିଆ ପତ୍ର। ତାପରେ ଏବେ